ସଙ୍ଗୀତରେ ହେଇଯାଏ। ଜଣେ ଇଂରାଜୀରେ ନଭେଲିଷ୍ଟ ଥିଲେ, ଏରସନ୍ ତାଙ୍କ ନାଁ ଥିଲା। ସେ ଗୋଟେ ବଢ଼ିଆ କଥା କହିଥିଲେ ଯେ ଚାରୋଟି କଥା ହୃଦୟର ମଳିକୁ ସଫା କରିଦିଏ। କେବେ କେବେ ହୃଦୟ ମଧ୍ୟ ମଳି ହେଇଯାଏ, ଯେଉଁ ମଳିକି ସାବୁନ ସଫା କରିପାରେ ନାହିଁ। ଚାରୋଟି କଥା ସେ ହୃଦୟର ମଳିକୁ ସଫା କରିଦେଇପାରେ। ସେଇ ଭିତରୁ ତିନୋଟି କଥା ଆମେ ସଂସ୍କୃତି ମାଧ୍ୟମରେ ଆୟୋଜନ କରୁଛୁ ଏବଂ ଶିକ୍ଷାଦାନ କରୁଛୁ। ପ୍ରଥମ କଥା ଥିଲା, ଜଣେ ମଣିଷ ସକାଳେ ଉଠିବ, ଏକ ସୁନ୍ଦର ଚିତ୍ରଟିଏ ଆଙ୍କିବ, ନହେଲେ ସୁନ୍ଦର ଚିତ୍ରଟିଏ ଦେଖିବ। ଦ୍ୱିତୀୟ କଥା, ସୁନ୍ଦର ଗୀତଟିଏ ଗାଇବ, ନହେଲେ ସୁନ୍ଦର ଗୀତଟିଏ ଶୁଣିବ। ତୃତୀୟ କଥା, ସୁନ୍ଦର ପୁସ୍ତକରୁ ସୁନ୍ଦର ଅଧ୍ୟାୟଟିଏ ପଢ଼ିବ, ନହେଲେ ସୁନ୍ଦର ଅଧ୍ୟାୟଟିଏ ଶୁଣିବ। ଚତୁର୍ଥ କଥା, ଏଇ ତିନୋଟି କଥା କଲା ପରେ ତା ମନରେ ଏକ ସୁନ୍ଦର ଚିନ୍ତା ଜନ୍ମ ନେବ। ସେ ସେ ସୁନ୍ଦର ଚିନ୍ତାଟିଏ କରିବ, ନହେଲେ ସୁନ୍ଦର କର୍ମଟିଏ କରିବ। ଏହା ହେଲେ ହୃଦୟର ମଳି ଆପେ ଆପେ ଧୋଇଯିବ।